ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ମସଜିଦ୍ କଳିରୁ ଦୁଇ ବ୍ରାଉନସୁଗା ବେପାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଦୁଇଟି ଟିମ୍ ମସଜିଦ୍ କଳି ଦେଇ ଚଢ଼ାଉ କରି 82 ଗ୍ରାମର ବ୍ରାଉନସୁଗାର ସହିତ 14,800 ଟଙ୍କା ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ପୋଲିସ ଗିରଫ କରିଛି। ତେବେ ଗିରଫ ମହିଳା ଜଣଙ୍କ ନାମରେ ପୂର୍ବରୁ ମଧ୍ୟ 2017 ଏବଂ 2020 ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସେପଟେ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସଦେବଖୁଣ୍ଟା ଥାନାକୁ ବିଶ୍ୱାସ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ ଦ୍ୟାଟ୍ ଆମର ISI ସଦେବ ଖୁଣ୍ଟା ଓ ସିଟି DSP ଗୋଟେ କମ୍ବାଇନ୍ ଟିମ୍ ବନେଇଲେ। ଦୁଇଟା ଟିମ୍ ମସଜିଦ୍ ଗଲି ଯେଉଁଟା ଅଛି ତାର ଦୁଇ ସାଇଡ଼୍ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍ ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ ଆଉ ଜଣେ ମେଲ୍ ଯାହାର ବୟସ 45 ଇୟର୍ସ ଓଲ୍ଡ ହେବ। ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି ୱିଥ୍ କନ୍ସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ ଅଫ୍ 82 ଗ୍ରାମ୍ସ ର ବ୍ରାଉନ୍ ସୁଗର ଯାହାର ଆନୁମାନିକ ମାର୍କେଟ୍ ଭାଲ୍ୟୁ ପାଖାପାଖି 8 ଲକ୍ଷ ହେବ। ତାଙ୍କର ପୋଜିସନ୍ରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆଡ଼ିସନାଲ୍ ଇନଫର୍ମେସନ୍ ଏତିକି ଦେବାକୁ ଚାହିଁବି କି ଏଇ ଯେଉଁ ଫିମେଲ୍ ଜଣେ ଅଛନ୍ତି ସିଏ ହାବିଚୁଆଲ୍ ସେଲର୍ ଏଇ ଏରିଆରୁ ବିଲଙ୍ଗ କରୁଛନ୍ତି। କାଫି ଦିନରୁ କୌଣସି ଆକ୍ଟିଭିଟି ତାଙ୍କର ନଜରରେ ଆସିନଥିଲା ବଟ୍ ଭେରି ରିସେଣ୍ଟଲି ଅଗେନ୍ ସେ ଆକ୍ଟିଭ ମୋଡ଼୍ରେ ଦିଶିଲେ। ତାଙ୍କର ପ୍ରିଭିୟସ୍ଲି ସଦେବଖୁଣ୍ଟା ଥାନାରେ 2ଟା କେସ୍ ମଧ୍ୟ ରେଜିଷ୍ଟର୍ ରହିଛି। 2017ର ଗୋଟେ କେସ୍ ଅଛି, 2020ର ଗୋଟେ କେସ୍ ଅଛି। ତାପରେ ଅଲମୋଷ୍ଟ କିଛି ଆକ୍ଟିଭିଟି ଦିଶୁନଥିଲା। ଏଇ ସିଜର୍ ଆଲାବା ଆମର ବର୍ତ୍ତମାନ ଗତ ବର୍ଷ 2023ରେ ଟୋଟାଲ ବାଲେଶ୍ୱର ପୋଲିସର ଆମର ଟୋଟାଲ 2.4 କେଜି ବ୍ରାଉନ୍ ସୁଗର ଆମର ସିଜ୍ କରାଯାଇଛି। ପାଖାପାଖି ଯାହାର ଆନୁମାନିକ ମାର୍କେଟ ଭାଲ୍ୟୁ 2.5 କ୍ରୋର୍ସର ହେବ। ପାଖାପାଖି 33 ଆକ୍ୟୁଜ୍ଡ ଏଇ ଆମର ଟୋଟାଲ ଲାଷ୍ଟ ଇୟର୍ ଆପ୍ରିହେଣ୍ଡ କରାଯାଇ ସାରିଛନ୍ତି ଅଲରେଡ଼ି। 2024ରେ ମଧ୍ୟ ଜଳେଶ୍ୱରରେ ଜାନୁଆରୀ 16 ତାରିଖ ସୁଦ୍ଧା ଜଳେଶ୍ୱରରେ ଗୋଟେ କେସ୍ ଆଉ ସଦେବଖୁଣ୍ଟାରେ ଗୋଟେ କେସ୍ ଅଲରେଡ଼ି ଆମର ରେଜିଷ୍ଟର ହୋଇସାରିଛି, ଯେଉଁଥିରେ କି 4ଟା ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ। ଆଣ୍ଡ ଟୋଟାଲ 36 ଲାକ୍ଷର କଣ୍ଟ୍ରାବ୍ୟାଣ୍ଡ ତାଙ୍କର ଏକ୍ସକ୍ଲୁସିଭ କନ୍ସିୟସ୍ ପୋଜିସନ୍ରୁ ସିଜ୍ କରାଯାଇଛି। ଯେମିତିକି ମୁଁ ବିଗତ ବର୍ଷ କହିଥିଲି ଆମର ଏଇ ଯେଉଁ ଏଫର୍ଟ ଆଗେନ୍ଷ୍ଟ ନାର୍କୋଟିକ୍ସ ସେଇଟା କଣ୍ଟିନ୍ୟୁଅସ୍ଲି ଚାଲି ରହିବ। ଆମେ ଟୋଟାଲ 20ଟା କେସେସ୍ ଲାଷ୍ଟ ଇୟର୍ ହିଁ ଆମର ରେଜିଷ୍ଟର ହୋଇଥିଲା, ୱିଚ୍ ଇଜ୍ ଆନ୍ ଇନକ୍ରିଜ୍ ଫ୍ରମ୍ ଦ ପ୍ରିଭିୟସ୍ ଇୟର୍। ସଦେବଖୁଣ୍ଟା ଆଉ ଜଳେଶ୍ୱର ଏରିଆ ପ୍ରମିନେଣ୍ଟଲି ଆମର ଏଇଟା ରହୁଛି। ଅଲଙ୍ଗ ୱିଥ୍ ଇଟ୍ କମର୍ଦ୍ଧା ଥାନାରେ ମଧ୍ୟ ଗୋଟେ କେସ୍ ଆମର ରେଜିଷ୍ଟର ହୋଇଥିଲା। ଅଲଙ୍ଗ ୱିଥ୍ ଆଣ୍ଟି ନାର୍କୋଟିକ୍ସ ଉପରେ ଫୋକସ୍ ଆମର ବର୍ତ୍ତମାନ ପେଟି କ୍ରାଇମ୍ ଆଉ ଅଲଗା ଟାଇପ୍ର ଯେଉଁଟା ଆମର ଏନ୍ଫୋର୍ସମେଣ୍ଟ ରହୁଛି ୱିଚ୍ ଇଜ୍ ଆଗେନ୍ଷ୍ଟ ଲିକର୍ ଆଣ୍ଡ NBW ତା ଉପରେ ମଧ୍ୟ ଡିଟେଲ୍ ଫୋକସ୍ ରହୁଛି। ଏଇ ବିଗତ 7 ଦିନ ଭିତରେ ହିଁ ଲାଷ୍ଟ 7 ଡେଜ୍ରେ ଆମର ପାଖାପାଖି 104 ଏକ୍ସାଇଜ୍ କେସେସ୍ ରେଜିଷ୍ଟର କରାଯାଇଛି। 10,000ରୁ ଅଧିକ ID ଲିକର୍ ସିଜ୍ କରାଯାଇଛି। 84 ଲିଟର୍ସ ଫରେନ୍ ଲିକର୍ ଆଉ 9,800 ଲିଟର୍ସର ପୋଚ ଆମର ଏଥିରେ ଡେଷ୍ଟ୍ରୟ କରାଯାଇଛି। ଏଇ ଲାଷ୍ଟ 4 ଦିନ ଭିତରେ ଟୋଟାଲ 500ଟା NBW ଆମର ଡିସ୍ପୋଜ୍ ଅଫ୍ କରାଯାଇଛି, ଯେଉଁଥିରେ କି 327 ଏକ୍ଜିକ୍ୟୁସନ୍ ଅଛି। 13 ଜାନୁଆରୀକୁ ଯେମିତି ଆପଣମାନେ ଜାଣିଥିବେ 13 ଜାନୁଆରୀ ଅର୍ଲି ମର୍ଣ୍ଣିଂ ବେଳକୁ ଆମର ଡେଡିକେଟେଡ୍ ରେଡ୍ ଗୋଟେ ହେଇଥିଲା ସଦର SDPO ଲିଡରସିପ୍ରେ ପୁର୍ଣ୍ଣା ବାଲେଶ୍ୱର ଏରିଆରେ, ଯେଉଁଥିରେ ଓନ୍ଲି ମାନେ ତାଙ୍କର ହିଁ ରେଡ଼୍ରେ ସଦର ଏରିଆରେ ପାଖାପାଖି 4,600 ଲିଟର୍ସର ମଦ ଆମର ଜବତ କରାଯାଇଥିଲା। ଚାନ୍ଦିପୁର ସଦର ଆଉ ସୋର ଥାନାରେ ହେଇଥିଲା। ସେଇ ସେମ୍ ଡେ ଆମର ବାଲେଶ୍ୱରର ବିଭିନ୍ନ ଥାନା ଗୁଡ଼ାକରେ ଟୋଟାଲ 6,000ରୁ ଅଧିକ ଲିଟର୍ସ ମଦ ଆମର ସିଜ୍ କରାଯାଇଥିଲା ଆଉ 8,000ରୁ ଅଧିକ ଲିଟର ପୋଚ ଡିଷ୍ଟ୍ରୟ କରାଯାଇଥିଲା। ବାଲେଶ୍ୱର ପୋଲିସର ଯେଉଁ ଆକ୍ସନ ଓରିଏଣ୍ଟେଡ୍ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି ଆଲଙ୍ଗ ୱିଥ୍ ପେଟି କ୍ରାଇମ୍ ଉପରେ ଫୋକସ୍ ଅଛି ସେଇଟା କଣ୍ଟିନ୍ୟୁ ରହିବ ଆଉ ସେଇ ଡାଇରେକ୍ସନ୍ରେ ସବୁ ଥାନାବାଲା କାମ କରିବେ।